ଅଣାଲବୀତମ ମଧୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମ ସଂଗଠନ ତରଫରୁ ଏବଂ ମୁଁ ତାଙ୍ଗି ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆପଣ ଯେଉଁ ପଚାରିଲେ କ'ଣ ସରକାରଙ୍କୁ ଯେଉଁ ଆମର ବାର୍ତ୍ତା ବାର୍ତ୍ତା ରହିବ ମୁଁ ସରକାରଙ୍କ ବାକୁ ନିବେଦନ କରିବି ମଧୁବାବୁ କେବଳ ସାଲେପୁର ମାଟି କିମ୍ବା ଟାଙ୍ଗି ସାଲେପୁର ନିର୍ବାଚନ ମାଟିର ପୁଅ ନଥିଲେ ସିଏ ଥିଲେ ସାରା ଓଡ଼ିଶା ସାରା ଭାରତବର୍ଷର ମାଟିର ଯୋଗ୍ୟ ସନ୍ତାନ ସେ ଯେଉଁ ସାଲେପୁର ମାଟିର ପୁଅ ଥିଲେ ମୁଁ ବି ସେହି ସାଲେପୁର ମାଟିର ପୁଅ ଅଛି ମୁଁ ସାଲେପୁର ମାଟିର ପୁଅ ତରଫରୁ ଆମ ସଂଗଠନ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ ମଧୁବାବୁଙ୍କୁ କିଭଳି ମରଣୋତ୍ତର ଭାରତର ରତ୍ନ ସମ୍ମାନ ଦିଆଯିବ ତା ଉପରେ ପଦକ୍ଷେପ ନିଅନ୍ତୁ ଆପଣମାନେ ମିଡ଼ିଆ ଭାଇମାନେ ଉଲ୍ଲେଖ କରନ୍ତୁ ଯେ ଆପଣମାନେ ଯେହେତୁ ମୋ ଅଞ୍ଚଳର ଆପଣମାନେ ବି ମୋତେ ସାହାଯ୍ୟ କରନ୍ତୁ ଆମ ସଂଗଠନକୁ ସାହାଯ୍ୟ କରନ୍ତୁ ମୋର ଆଉ କିଛି କହିବାର ଅଛି ଆପଣମାନଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମର ଏ ଦେଶର ସର୍ବୋଚ୍ଚ ନେତ୍ରୀ ସିଏ ବି ଜଣେ ଓଡ଼ିଆ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଦ୍ରୌପଦୀ ମୁର୍ମୁ ଯେଉଁ ଉଚ୍ଚ ଶିଖରରେ ପହଞ୍ଚିଛନ୍ତି ମଧୁବାବୁ ବି ସେମିତି ଥିଲେ ଆମ ସାଲ ମାଟିର ସେମିତି ଉଚ୍ଚ ଉଚ୍ଚରେ ଶିଖରରେ ପହଞ୍ଚିଥିଲେ ମୁଁ ଆପଣଙ୍କ ମାଧ୍ୟମରେ ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରୁଛି ମଧୁବାବୁଙ୍କୁ କିଭଳି ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯିବ ତା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ମୁଁ ଆମ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ଆର୍ଡି ସି କଲେକ୍ଟର ଏବଂ ସାଲେପୁର ତହସିଲଦାର દ્વારાજી દાવીપત્ર દાવીપત્ર દઉચું કેભી મધુબાબુ મરણોત્તર ભારત રત્ન સન્માન દિજ તા ઉપર પદ્પ મુખ્યમંત્રી એવું રાષ્ટ્રપતિ નિયંતુ નચેત નચેત આ ઉપર પદ્પ ન આમે દિલ્હી દરબાર એ પ્રસંગ ઉઠાવું જાઈ જે આમ ભારતર राष्ट्रपति ओडिया अहिले आउ ओडिया जे भारत रत्न सम्मान दिइ दिबार दरबार जाँ प्रसंग उठैबु